नमस्कार बंधुगणों, जय मां समली, जय हिंद। मनुष्य निज निजर सामर्थ्य अनुसार लोक साहय करसी, माने गोटे व्यक्तिर साहय करवार लगे मन शक्ति दरकार, इच्छा शक्ति दरकार, पैसार तो आवश्यकता डेफिनेटली रही, किंतु खाली आर्थिक रूप से व्यक्ति साहय कर हुए। गोटे व्यक्तिर साहय करवार लगे पैसा जे बहुत इंपोर्टेंट ना नुहे, गोटे व्यक्ति के जी आप इच्छा शक्ति अच्छे बदलने भी आपड़ साहय करें, तो डेफिनेटली मोर शक्ति हिसाब से मोर सामर्थ्य के नहीं सब लोकों साहय करसी, किंतु समस्त साहय कर कि लोक साहय कर चेष्टा करसी। आ जेहेतु भगवान देचे सब किसी से साहय कर चेष्टा करसी। तो प्रत्येक व्यक्ति केवल जे पार्थिक स्तर से जदि समृद्ध अच्छे ठीक कथा नहीं थे भी से लोक साहय कर पार्बा। तो मोर जीवन में भी जिते बेले बहुत लोग जो गोटे सरकारी कर्मचारी सीमित संबल में मुझे चलसी, मोर जेहतु प्राइवेट प्राक्टिस केवल मुझे वन रुपी क्लिनिक खुलीचे से जहाँ पैसा मैंने हवा के आप जानुन, तो डेफिनेटली मुझ मोर सरकारी दरमा जिते मिलती से पर चलासी, किसी लोक साहय कर चेष्टा करसी। कितु आपण बहुत लोग बदान्य लोक अच्छा जिन मैंने मतलब साहय कर चेष्टा कर मतलब अफर करसन जे आपण को बहुत असुविधा होता कारण आप पर चलावाटा गोटे जड़े लोक आर्निंग सोर्स आपको अगर किसी आर्निंग सोर्स ना, तो से आप लोक को साहय कर डेफिनेटली से मत आप्रोच करसन, आईदर से फेसबुक माध्यम हो अगर कौन माध्यम मतलब साहय कर चेष्टा करसन। कितु मुई गोटे जिनटे कहमी जी कहार साहय नहीं निए, कहार साहय भी नवार लगे भी नहीं चाहे। मोर जीवन में मुई जे मैंने मतलब समर्थन कर मतलब जे मैंने साहय कर अफर करसन मैं कृतज्ञता ज्ञापन जनाऊे, कितु जहाँ मोर आंतरिक कथा कहार चाहिए कौन सी व्यक्ति मोर जदि मैं आर्थिक सहयोग नेमी बोले मोर हृदय के हट करसी, तो से मुई मानने ससम्मान से ग्रहण नहीं कै। गोटे एक्जामपल देवारे चाहमी जेटा कि बहुत गुड से व्यक्ति मत मना कर बहुत लोग भावुए कि डॉक्टर रामचंद्रन के मैनेज कर, तो मुझे डेफिनेटली गोटे जिन आपको जनामी यहाँ हूँ गोटे चेक, यहाँ हूँ चेक मैं नाटा आपको देवा लगे चाहे 48,000 चेक आप देख 48,000 चेक यहाँ तार इश्यू डेट हूँ, तो इश्यू डेट हूँ मुझे कहीदे आप इश्यू डेटा के इश्यू डेट है तार के जून मासे 2021 जून मासे इश्यू डेटा, इश्यू डेटा था 48,000 गोटे चेकटा जेनटा कि मुई मत जड़े बदान्य व्यक्ति बरगड़ गोटे बदान्य व्यक्ति मतलब पठे थे, मैं धन्यवाद हृदय सहित दूचे से गोटे मतलब चिठी लिखिक पठे थे गोटे पोस्टाल पोस्टे यहाँ पोस्टाल मतलब बरगड़ रू पठे थे, मैं ना आपको देवार जनावा नहीं चाहे कारण से नहीं चाहे आखिचन से आप आश्चर्य हे डॉक्टर शंकर रामचंद्रन डियर सार दिस इज द केस ऑफ 48,000 फॉर द पुअर एंड हेल्पलेस पीपल प्लीज कीप इट सीक्रेट बरगड़ लिखी तार नाम आपको दबा ने यहाँ से चिठी भेतर मतलब पठे थे, तो डेफिनेटली से 48,000 गोटे मतलब चेक देते आहरी एमती लोक मन देवा चेष्टा करसन। किंतु से टाइम में मुझे फोन कर जड़े दे जे मुई आपण भेटिके ग्रहण नहीं कै कारण मोर लगे ठीक नहीं हुए, कारण आपड़ जी साहय करवाके चाहते मैं डायरेक्टली आप पेसेंट के साहय करें। कितु जिते बेले से मतलब दुखी होते जो रिटायर्ड लोकटा मुझे सैल्यूट करे जेन मैंने भावना के सैल्यूट करें, ये व्यक्ति को मुझे सैल्यूट करमी जे मतलब चेक देते 48,000 रुई सैल्यूट डेफिनेटली करें, कारण तक करवार शक्ति अच्छे किसी लोक लगे कर शक्ति अच्छे। आज मतलब रिटायरमेंट कहते हैं सर आप प्लीज क्या नहीं कहे कारण मुई से 48,000 दूसरे आप मोर विश्वास अच्छे आपड़ा गरीब मन को लगे मानने ठीक हिसाब से यूटिलाइज करेंगे, मुझे चाहिए कैसी एनजीओ को देपारे कि मतलब विश्वास नहीं लग्ला से आपको ये चेकटा पठाऊे जेहतु आप देखी बहुत गुड़ा कम करसन। तो ये व्यक्ति महोदय मुझे नाँटा उल्लेख नहीं करवा चाहे जब मोर बहुत इच्छा था उल्लेख करवा, कितु से जो मना कर गोपनीयता के भी सम्मान जनकर आप जनावा नहीं चाहे से व्यक्ति महोदय मतलब देलापर मुझे भाली कही सार मुझे तो ग्रहण करें कारण यहाँ मोर लगे मोर हृदय ना माने कारण मुझे मोर समर्थ अच्छे सर मुझे असमर्थ थे मैं आपको डेफिनेटली कहसी जेहतु गोटे क्लास वन गजेटेड अफिसर गोटे असिस्टेंट प्रोफेसर मेडिकल गले तो मो पाखे ये असमर्थ ना मुझे मैं लेवल चेष्टा करें लोक करार लगे आपड़ जेन कर सल्यूट करें कि ग्रहण नहीं करें मतलब ससम्मान क्षमा करेंगे मुझे प्रत्यावर्तन कर, तो से कह नहीं सर ये आप फिरोने आप रखिदेव पचे आदि आपको नहीं ठीक लगभग तेल आप मत फाड़ी दूँ
ତ ମୁଇଁ ଭାବିଲି କି ଫାଡ଼ବାରଟା ଠିକ୍ ନେବେ କାରଣ ତାଙ୍କୁ ଅସମ୍ମାନ ହେବା ସେଥିରେ ତାର ଆପଣ ବି ଜାଣିଛନ୍ତି ଗୋଟେ ଚେକ୍ର ଭ୍ୟାଲିଡ଼ିଟି ଛଅ ମାସ କି ତିନି ମାସ ଛଅ ମାସ ଥିସି ତ ପାଖାପାଖି ସେ ଜାନୁଆରୀ ଡିସେମ୍ବର ମାସ ସରିଗଲା ତା ଚେକ୍ର ଭ୍ୟାଲିଡ଼ିଟି କିନ୍ତୁ ମୁଁ ସେଟାକେ ଏବେ ତ ରଖିଛି ତା ସମ୍ମାନ କାରଣ ତାଙ୍କ ଯଦି ଚେକ୍କେ ଯଦି ଫାଡ଼ି ଦେଇଥିତି ବେଲେ ସେଟା ଗୋଟେ ଅସମ୍ମାନ ହେଇଥିଲା ତାଙ୍କ ପ୍ରତି ସେତେ ବଡ଼ ପଦାର୍ଣ୍ଣ ବ୍ୟକ୍ତି ସେତେ ବଡ଼ ହୃଦୟର ବ୍ୟକ୍ତିତ୍ୱବାନ ବ୍ୟକ୍ତି ତାକୁ ଅସମ୍ମାନ କରିବାଟା ମୁଁ ଅନୁଚିତ ଥିଲା ତ ଡେଫିନେଟଲି ମୁଁ ଗୋଟେ ଜିନିଷ କହିବାର ଚାହିଁବି ଯେ ହେନ୍ତା ବହୁତ ଗୁଡ଼ିଏ ଆସନ କିନ୍ତୁ ମୁଁ ଗ୍ରହଣ ନାଇଁ କରେ ପଇସାକେ କାରଣ ମୋର ସୀମିତ ସମ୍ପର୍କ ମୁଁ ଚେଷ୍ଟା କରୁଛି କିନ୍ତୁ ଯଦି ଆପଣ ସାହାଯ୍ୟ କରିବାକୁ ଚାହିଁବେ ଆପଣ ଡେଫିନେଟଲି ବହୁତ ଗୁଡ଼ାଏ ରୋଗୀ ଅଛନ୍ତି ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇପାରିବି ତାଙ୍କର ଆକାଉଣ୍ଟ ନମ୍ବର ଦେଇପାରିବି ଆପଣ ଡାଇରେକ୍ଟ ତାଙ୍କର ହେଲ୍ପ କରିପାରିବେ କିନ୍ତୁ ମୁଁ କୌଣସି ବ୍ୟକ୍ତିରୁ ଗ୍ରହଣ କରିବା କିଏ ମୋର ବ୍ୟକ୍ତିଗତ ହିସାବରେ ମୁଁ ଗୋଟେ ପ୍ରିନ୍ସିପଲ୍ ରଖିଛେ କାରଣ ପଇସା ମାମଲାରେ ମୁଁ ସବୁବେଳେ ସ୍ୱଚ୍ଛ ହେବାର ଯାଇଛି ଯେନୁ ପଇସା ମାମଲା ଆସି ସେନୁ ଚରିତ୍ର ହରଣ ଆସି ଆଉ ଯଦି ଚରିତ୍ର ହରଣ ହେବା ସେ ନିଜର ସବୁ ଖତମ ହେଇଯାଇଛି ତ ସେଥିଲାଗି ମୁଁ ପଇସା ମାମଲାରେ ସବୁବେଳେ କ୍ଲିଅର୍ ହେବାର ଚାହିଁସି ଆଉ ବହୁତ ଲୋକଙ୍କୁ ମୁଁ ଅନୁରୋଧ କରିମି ଆପଣମାନେ ମୋତେ ବହୁତ ସହଯୋଗ କରିଛନ୍ ମୁଁ ଆଜି ରାଜବୀର କ୍ଷେତ୍ରରେ ଗୋଟେ କହିଲି ରାଜବୀର କ୍ଷେତ୍ରରେ ତାର ମାଆର 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର ଯାହାକି କି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି ଅଛି ଡେଫିନେଟଲି ଆପଣମାନେ ଆପଣଙ୍କ ଲେବେଲ୍ରେ ତାକୁ ସାହାଯ୍ୟ କରିବାର ଚେଷ୍ଟା କରୁ ମୁଇଁ ବି ଅତି ଶୀଘ୍ର ଘୋଷଣା କରିମି କିନ୍ତୁ ସେଟା ମୁଁ ଏବେ ନାଇଁ କହେ କିଛି ସମୟ ପରେ ମୁଁ ଆପଣଙ୍କୁ ଜଣାମି ଯେ ମୁଁ ମୋ ଲେବେଲ୍ରେ ମୁଁ ସାହାଯ୍ୟ କରିବାର ଚେଷ୍ଟା କରିମି କିନ୍ତୁ ସବୁ ବ୍ୟକ୍ତି ଯଦି ଗୋଟେ ବ୍ୟକ୍ତିର ସାହାଯ୍ୟ କରିବା ତାହେଲେ ଯେନ୍ ଅଭାବ ରହୁଛି ସେ ଅଭାବଟା ଦୂରେଇ ପାରତା ଲୋକ ରୋଗୀର ଉନ୍ନତି ଘଟତା ତ ଡେଫିନେଟଲି ଯେନ୍ ବ୍ୟକ୍ତିମାନେ ମୋତେ ସାହାଯ୍ୟ କରିବାର ଚେଷ୍ଟା କରୁଛନ୍ ଆଉ କରି ଆସିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛେ କିନ୍ତୁ ଆର୍ଥିକ ମାମଲାରେ ମୁଁ କାହାର ପଇସାଟେ ଗ୍ରହଣ ନାଇଁ କରି ଆଜି ତ ଆଗେ ବି ଗ୍ରହଣ ନାଇଁ କରେ ସେଥିଲାଗି ମୁଁ ଦୟାକରି ମୋର ଯେନ୍ମାନେ ଶୁଭେଚ୍ଛୁ ଅଛନ୍ ତାଙ୍କୁ ଅନୁରୋଧ କରିମି ମୋତେ କେବେ କୌଣସି ଚେକ୍ କିମ୍ବା କୌଣସି ଗୁଗୁଲ୍ ପେ ଜଣେ ମୋତେ ପଇସା ପଠାଇବାର ଚେଷ୍ଟା କରୁଥିଲେ 1000 ଟଙ୍କା ଦେଇଥିଲେ ମୁଁ ତାଙ୍କୁ ଜଣେଇଥିଲି କି ମୋତେ ନାଇଁ ଦେବେ କାରଣ ମୁଁ ସେଟା ନାଇଁ ଚାହେଁ ମୋର ସାମର୍ଥ୍ୟ ସମୟ ଚେଷ୍ଟା କରିମି ଯାହା ହେବା କିନ୍ତୁ ଅନ୍ୟ ଜଣର ଧନକେ ନେଇକି ମୁଁ ଦାନ କରିବାର ଲାଗି ନାଇଁ ଚାହେଁ ଆପଣ ଯଦି ବ୍ୟକ୍ତିଗତ ଲେବେଲ୍ରେ ଯଦି କାହା ସାହାଯ୍ୟ କରିବାକୁ କହୁଛନ୍ ଆମେ ଆପଣଙ୍କୁ ଜଣାମି ସେଥିଲାଗି ଫେର୍ ମୁଇଁ ଆପଣମାନଙ୍କୁ ଅନୁରୋଧ କରିମି କୌଣସି ବ୍ୟକ୍ତି ମୋତେ ମୋର ଆକାଉଣ୍ଟରେ କିମ୍ବା ମୋର ଗୁଗୁଲ୍ ପେ କିମ୍ବା ପେ ଆକାଉଣ୍ଟରେ କେବେ ପଇସା ନ ପଠାବେ କାରଣ ସେଟା ମୋର ମାନେ ସ୍ୱାଭିମାନକେ ଠେସ୍ ପହଞ୍ଚି ମୋତେ ଟିକେ ଖରାପ ଲାଗ୍ସି ଆପଣ ଯଦି ସାହାଯ୍ୟ କରିବାକୁ ଚାହିଁବେ ଡେଫିନେଟଲି ମୁଁ ଆପଣଙ୍କୁ ଜଣେଇଦେବି ଏନ୍ତା ଏନ୍ତା ପେସେଣ୍ଟ ଅଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବୋଲେ କରିପାରିବେ ସେଟା ଆପଣଙ୍କ ବ୍ୟକ୍ତିଗତ ଇଏ କିନ୍ତୁ ମୋର କ୍ଷେତ୍ରରେ ମୁଁ କେବେ ବି କାହା ସାହାଯ୍ୟ ନାଇଁ ନିଏ ଆଉ ସାହାଯ୍ୟ ନେବାର୍କେ ବି ନି ଚାହିଁ ଡେଫିନେଟଲି ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ଇ ମହୋଦୟ ଯେନ୍ ମୋତେ ଚେକ୍ ପଠାଇଥିଲେ ଆହୁରି ବି ଅଛନ୍ କିନ୍ତୁ ଏନ୍ତା ମହୋଦୟଙ୍କୁ ମୁଁ ସେଲ୍ୟୁଟ୍ ଜଣାଉଛେ ସେ ଲୋକଙ୍କ ନାଁଟା ଗୋପନୀୟତା ରଖବାର ଲାଗି ଚାହୁଁଛେ ତାଙ୍କର ଗୋପନୀୟତାକେ ବି ସମ୍ମାନ ଜଣିକିରି କିନ୍ତୁ ମୋର ବହୁତ ଇଚ୍ଛା ଏବେ ବି କହୁଛେ ତାଙ୍କ ନାଁଟା କହିବାଟା କିନ୍ତୁ ଯେହେତୁ ତାଙ୍କର ଇଚ୍ଛାକେ ସମ୍ମାନ ଅସମ୍ମାନ ଜଣାଇବାଟା ମୋ ଲାଗି ଠିକ୍ ନାଇଁ ହୁଏ ତ ସେ ବ୍ୟକ୍ତି ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ ବା ମୋତେ ମୋରାଲ୍ ସପୋର୍ଟ ଦେଉନ ଆପଣଙ୍କର ମୋତେ ମୋରାଲ୍ ସପୋର୍ଟ ଦରକାର ଆର୍ଥିକ ସହଯୋଗ ନାଇଁ ଦରକାର ନାଇଁନ ଆପଣ ଆର୍ଥିକ ସହଯୋଗ କରୁଛନ୍ ପେସେଣ୍ଟକେ ସାହାଯ୍ୟ କରୁନ୍ କିନ୍ତୁ ମୋରାଲ୍ ସପୋର୍ଟ ମୋତେ ଦେଉନ୍ ଆଉ ମୁଇଁ ମୋରାଲ୍ ସପୋର୍ଟ ବଳରେ ବହୁତ କିଛି କରିପାରିବି ମୋର ଯେତେ ସମ୍ବଳ ଅଛି ସେ ସୀମିତ ସମ୍ବଳରେ ଗୋଟେ ଚିକିତ୍ସକ ହିସାବରେ ଚିକିତ୍ସା ବି କରିପାରିବି ଲୋକଙ୍କର ସେବା ବି କରିପାରିବି ଆଉ କିଛି ମାତ୍ର ଯଦି ମୋ ପାଖରେ ପଇସା ଥିବା ବେଲେ ମୁଁ ଲୋକଙ୍କୁ ସାହାଯ୍ୟ ବି କରିପାରିବି ତ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ହେ ସୁରେନ୍ଦ୍ର ମିଶ୍ର ଭଗବାନ ମଙ୍ଗଳ କରନ୍ତୁ ଧନ୍ୟବାଦ ଆଜ୍ଞା ରାଜେନ୍ଦ୍ର ପଟ୍ଟନାୟକ ଗୁଡ୍ ଇଭିନିଂ ସାର୍ ଗୁଡ୍ ଇଭିନିଂ ସାର୍ ମୁଁ ବୁଢ଼ାରାଜା ଯୁବ ସମାଜସେବା ସଂଗଠନ ବୁଢ଼ାରାଜା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଧନ୍ୟବାଦ ଶିବଶଙ୍କର ନାୟକ ସାର୍ ଆପଣଙ୍କ ସହଯୋଗଟା ସବୁବେଳେ ମୋ ପାଖରେ ଜାରି ଥାଉ ଆଉ ମୁଇଁ ସବୁ ସେଥିରେ ଚାହିଁବି ଯେ ଆପଣମାନେ ଯଦି ସହଯୋଗ କରିବେ ସମସ୍ତେ ବେଲେ ବହୁତ ରୋଗୀମାନଙ୍କର ଉପକୃତ ହେବେ କିନ୍ତୁ ସେ ରୋଗୀକୁ ଡାଇରେକ୍ଟ ଆପଣ ସହଯୋଗ କରୁନ୍ କାହାରି ଭାୟା ମିଡ଼ିଆରେ ନାଇଁ କରୁନ୍ କାରଣ ଭାୟା ମିଡ଼ିଆରେ ବହୁତ ଗୁଡ଼ିଏ ଅସୁବିଧା ହେସି ଆଉ ପଇସା ମ୍ୟାଟର୍ରେ ସମସ୍ତେ ସ୍ୱଚ୍ଛ ରହିବାଟା ଠିକ୍ ହେ ରାଜବାର ପାଇଁ ରାଜବୀର ପାଇଁ ସାର୍ ରାଜବୀର ପାଇଁ କିଏ ଗୋଟେ ପଠାଇଛନ୍ତି ମୋତେ ରାଜବୀର ପାଇଁ ଡେଫିନେଟଲି ରାଜବୀର ପାଇଁ ଯେନ୍ 16 କୋଟିର ଇଞ୍ଜେକ୍ସନ୍ ଦରକାର ତାକୁ ଗୋଟେ ବେମାରୀଟେ ହେଇଛି ଯାହାକି କହୁଛନ୍ତି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି ଯେଉଁଥିରେ କି ଯଦି ଆମେ ତାକୁ ଟ୍ରିଟମେଣ୍ଟ ନାଇଁ କଲେ ଦେଶର ପେସେଣ୍ଟ ଡେଥ୍ ହେବାର ଚାନ୍ସେସ୍ ଅଛି ତ ତା ଲାଗି ଇଞ୍ଜେକ୍ସନ୍ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଯେଉଁଟା ତା ଲାଇଫ୍କେ ଗୋଟେ ନୂଆ ମାନେ ତାର ଜୀବନଟା ବଞ୍ଚି ଯାଇପାରିବ ସେଥିଲାଗି ଡେଫିନେଟଲି ସମସ୍ତେ ସହଯୋଗ କରିବା କଥା ଆମେ ଆପିଲ୍ କରୁଛେ ତାର ନିଜର ଆକାଉଣ୍ଟରେ ଡିପୋଜିଟ୍ କରୁନ୍ କାହାର ଭାୟା ମିଡ଼ିଆରେ ନେଇଯାଉନ୍ ଆଉ ସାର୍ ଗୋଟେ ଜିନିଷଟି କହିବି ସମସ୍ତଙ୍କୁ ଯେ ସମସ୍ତ ବ୍ୟକ୍ତିଗତ ଲେବେଲ୍ ସମସ୍ତେ ସାହାଯ୍ୟ କରିବେ ଯାହା ପାଖେ ପଇସା ନେଲ ସେ ବି ଅନ୍ୟର ମନୋବଳ ବଢ଼େଇକିରି ସାହାଯ୍ୟ କରିପାରିବା କେବଳ ଯଦି ପଇସା ଦରକାର ସେ ନାହିଁ ସେଥିରେ ବଡ଼ ହୃଦୟ ଦରକାର ହୃଦୟ ଜାଣିବାକୁ ପଡ଼ୁଛେ ସେ କରିପାରିବ ରାଜେନ୍ଦ୍ର ପଟ୍ଟନା ସାର୍ ଗୁଡ୍ ଇଭିନିଂ ସାର୍ ଆପଣଙ୍କୁ ଧନ୍ୟବାଦ ସାର୍ ନମସ୍କାର ୱିଶ୍ ୟୁ ଅଲ୍ ଦ ବେଷ୍ଟ ଡକ୍ଟର ଆମ୍ ଥ୍ୟାଙ୍କ ୟୁ ସାର୍ ତ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ସମସ୍ତେ ଯେନ୍ ଯେନ୍ ସହଯୋଗ କରି ଆସିଛନ୍ ତାଙ୍କର ସହଯୋଗ ଲାଗି ମୁଁ ଆଜି ବହୁତ କିଛି କରିପାରୁଛେ ସାର୍ ରାଜବୀରଙ୍କ ପାଇଁ ମୋତେ ଯେଉଁ ସାର୍ ମୁଇଁ ବୁଢ଼ାରାଜା ଯୁବ ସମାଜ ସଂଗଠନରୁ ଧନ୍ୟବାଦ ଆଜ୍ଞା ଧନ୍ୟବାଦ ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ କହିବି ଯେ ଗୁଡ୍ ଇଭିନିଂ ସାର୍ ଡକ୍ଟର ରାମଚନ୍ଦ୍ର ବେଷ୍ଟ ମୁଁ ଆଜ୍ଞା ଯେଉଁମାନେ ସମାଜସେବା କରୁଛନ୍ତି ଯେଉଁମାନେ ନିଃସ୍ୱାର୍ଥପର ଭାବେ ସେବା ସମାଜସେବା କରୁଛନ୍ତି ସେମାନେ ସେଲୁଟେବୁଲ ଆମେ ତ କିଛି କରବାର ନାହିଁ ଆଉ ଧନ୍ୟବାଦ ସମସ୍ତଙ୍କୁ ଜ୍ଞାପନ କରିମି ଯେ ମୋତେ ଯେଉଁମାନେ ଯଦି ଆପଣ ଯେତେ ଉତ୍ସାହିତ କରୁଛନ୍ତି ସେ ଉତ୍ସାହଟା ଯଦି ସବୁଦିନ ଲାଗି ରହିଲା ତାହେଲେ ଆଗକେ ମୋତେ ପ୍ରେରଣା ମିଳିବା ଭଲ କାମ କରିବା ଲାଗି
ଆଉ ଏଥିଲାଗି ଆପଣମାନେ ବହୁତ କିଛି କରିଛନ୍ ମାନୁଛେ ସାର୍। ମୁଇଁ ଗୋଟେ ଜିନିଷ ଖାଲି ଜଣେଇବ ରାଜବୀର ବାବୁ କ୍ୱେଶ୍ଚିନ୍ ଯଦି ତମେ ଜାଣି ନାଇଁ ପାରିଲେ ସେ କ୍ୱେଶ୍ଚିନ୍ କି ଆଜ୍ଞା ନମସ୍କାର ସାର୍ ନମସ୍କାର ଆଜ୍ଞା ରହିଛି ହଁ ନମସ୍କାର ଆଜ୍ଞା। ତ ସମସ୍ତଙ୍କୁ ମୁଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରାଜବୀର କ୍ଷେତ୍ରରେ ଗଡ଼ ଭୀମସାର ନୁହେଁ, ଗଡ଼ ତ ଗଡ଼ ଆଜ୍ଞା ଭୀମସାର ଗଡ଼ ନୁହେଁ, ଭୀମସାର ଜଣେ ସେବକ ଆଜ୍ଞା ଭୀମସାରର ସେବା କରୁଛେ। ଭୀମସାର ମୋତେ ବହୁତ କିଛି ଦେଇଛି, ତାହେଲେ କେବେ କିଛି ନ ଦେଇପାରି। ଭୀମସାର ମୋତେ MBBS ଦେଲା, ଡକ୍ଟରଟେ ବନେଲା, MD ଡିଗ୍ରୀଟେ ଦେଲା, ଆସିଷ୍ଟାଣ୍ଟ ପ୍ରଫେସର କଲା। ତ ଭୀମସାର କରା ଚୁକାବାଟ ତ ବୋଲେ ସମ୍ଭବ ନୁହେଁ, ସେଥିଲାଗି ଆପଣ ନାଇଁ କହୁନ୍ କେବେ ବି। ଆଉ ଗୁଡ୍ ଇଭିନିଂ ସାର୍, ଗୁଡ୍ ଇଭିନିଂ ଅଲୱେଜ୍ ୱିଥ୍ ୟୁ ସାର୍ ହନୁ ଅଗ୍ରୱାଲ। ଧନ୍ୟବାଦ ଆଜ୍ଞା, ଆପଣ ସମସ୍ତଙ୍କ ସହଯୋଗ କେନ୍ତା ଥିବା ବେଲେ ମୁଁ ବହୁତ କିଛି ଆଗେ କରିପାରିବି। ମୁଁ ଡେଫିନେଟଲି କହୁଛେ ଆପଣମାନଙ୍କୁ ଯେ ଆପଣଙ୍କର ଏଇ ସହଯୋଗ ରହିଲେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଗି ପଶ୍ଚିମ ଓଡ଼ିଶାରେ ଚେଷ୍ଟା କରିବି। ଡେଫିନେଟଲି ବି କହୁଛେ, ମୁଇଁ ଆପଣଙ୍କୁ କହୁଛେ ଯେ ଡେଫିନେଟଲି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା କେବଳ କହିଲେ ଓଡ଼ିଶା ଗୋଟେ ମାଇଲଷ୍ଟୋନ୍ ଡେଭଲପମେଣ୍ଟ କରିବା। ଯଦି ସମସ୍ତେ ଆମେ ଯଦି ସ୍ୱଚ୍ଛ ହେଇଯିବା ଆଉ ସମସ୍ତେ କରବାର ଇଚ୍ଛା ହେବା, ଡେଫିନେଟଲି ଆମେ କିଛି ବହୁତ କିଛି କରିପାରମା। ତ ଡେଫିନେଟଲି ପ୍ରତ୍ୟେକ ଲେଭେଲ୍ ଆମେ ସାହାଯ୍ୟ କରିବା। ୱିଶ୍ ୟୁ ଅଲ୍ ଦ ବେଷ୍ଟ ସାର୍, ଧନ୍ୟବାଦ ଅବସ୍ଥିତ ହେବ ଆଜ୍ଞା। ସମସ୍ତଙ୍କୁ ମୋର ଫେର୍ ହାର୍ଦ୍ଦିକ ଅଭିନନ୍ଦନ, ଆଉ ଆଶା କରୁଛେ ଆପଣମାନଙ୍କର ସହଯୋଗ ସବୁବେଳେ ମିଳିଥିବା। ମୋତେ ଆର୍ଥିକ ରୂପେ ଦରକାର ନାହିଁ ନ, ମୋତେ ମାନସିକ ସ୍ତରରେ ସବୁବେଳେ ସହଯୋଗ କରୁଥିବେ, ସବୁବେଳେ ଆପଣ ଏନ୍ତା ପ୍ରେରଣା ଦେଉଥିବେ, ଯଦ୍ୱାରା କି ମୁଁ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ମାନେ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ଦେବା ଲାଗି ଚେଷ୍ଟା କରିମି। ଆଉ ଡେଫିନେଟଲି ଗୋଟେ ନୂଆ ଦିଗଦର୍ଶନ ହେବା ପଶ୍ଚିମ ଓଡ଼ିଶା ଲାଗି, ସମଗ୍ର ଓଡ଼ିଶା ଲାଗି, କାଲି ପଶ୍ଚିମ ଓଡ଼ିଶା କାରଣ ସମଗ୍ର ଓଡ଼ିଶା ଲାଗି, ଯେନ୍ମାନେ ଗରିବ ଦୁଃଖୀ ରୋଗୀ ଅଛନ୍ ତାଙ୍କ ଲାଗି ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ତା ଉନ୍ନତି ଘଟବା, ସେଟା ହେଉଛି ମୋର ପ୍ରାୟୋରିଟି। ଆଉ ସେଥିଲାଗି ମୁଁ ସବୁକିଛି କରିବା ଲାଗି ରେଡ଼ି ଅଛେ, କିନ୍ତୁ ଆପଣମାନଙ୍କର ସହଯୋଗଟା ନିହାତି ଆବଶ୍ୟକ। ଆର୍ଥିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ଫିଜିକାଲି ଦରକାର ପଡ଼ିଲେ ମୋତେ ସହଯୋଗ କରିବେ, କିନ୍ତୁ ଆର୍ଥିକ ସ୍ତରରେ ସହଯୋଗ ନେଇନି ଆପଣଙ୍କର। ଜୟଦେବ ମେହେର, ଅଭିନନ୍ଦନ ସାର୍, ୟୁ ଆର୍ ରିଏଲି ଗ୍ରେଟ୍, ଗଡ୍ ଇଜ୍ ଗ୍ରେଟ୍ ସାର୍। ସାର୍ ବହୁତ ଜଲ୍ଦି ଭୀମସା ଯିବି, ଦେଖା କରିବି ଡେଫିନେଟଲି। କାହ୍ନୁଚରଣ ପଣ୍ଡା, ତମର ୱିଶ୍ ୟୁ ବେଷ୍ଟ। ମୁଁ ଭାବୁଛି ତମେ ମୋର ଷ୍ଟୁଡେଣ୍ଟ ହେଇକି ଆସ, MBBS ପଢ଼। ଆଉ ସେ ବହୁତ ମୋତେ ଉତ୍ସାହିତ କରିଛି କାହ୍ନୁଚରଣ ପଣ୍ଡା, ସେ ନିଟ୍ PGରେ କ୍ୱାଲିଫାଏ କରିଛେ, ବର୍ତ୍ତମାନ ସେ ଭୀମସାର ଆଡ଼ମିସନ ବାର୍କେ ଯାଉଛେ ପହିଲାନୁ। ତ ତାକେ ମୋର ଗୋଟେ ଗୋଟେ ଟିଚର୍ ହିସାବରେ ମୋର ଆଶୀର୍ବାଦ ଅଛେ। ତ ଡେଫିନେଟଲି ଡେଭଲପ୍ କରିବ, ଆଉ ଆଗକୁ ଚଲିବ, କିନ୍ତୁ ମାନବିକତାକେ ନେଇକରି ଆଗକେ ପଢ଼ବ, ସବୁବେଳେ ମାନବିକତା ଉପରେ କିଛି ନାଇଁନ। ଜଷ୍ଟ ଆପଣଙ୍କର ସେବା କାର୍ଯ୍ୟକୁ ମୁଁ ମାଲକାନଗିରି ଜିଲ୍ଲାରେ ଶୁଣି ଖୁସି ହେଲି ସାର୍, ଧନ୍ୟବାଦ ଆଜ୍ଞା। ସାର୍ ଆମର ଖରିଆର ଟିକେ ଆସିବା, ହେଲ୍ଥ କ୍ୟାମ୍ପରେ କରିବି ଡେଫିନେଟଲି ମହେନ୍ଦ୍ର ପଟେଲ, ମୁଁ ଚେଷ୍ଟା କରିମି। ସମୟ ମିଳିଲେ ନିଜେ ଆପଣ ଖରିଆରକେ ଯାଇକିରି, ଯଦି କିଛି ଗରିବ ଦୁଃଖୀ ଯାହାର ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ସେବା, ଯେନ୍ଟା ଟିକେ ଉପାନ୍ତ ଯାଇକିରି ହେଲ୍ଥ କ୍ୟାମ୍ପ କରିମି, କିନ୍ତୁ ସମୟ ଦେଖିକି ମୋତେ କରବାର ପଡ଼ବା, କାରଣ ସବୁବେଳେ ସମୟ ମୋତେ ମିଳିବାଟା ମୁସ୍କିଲ୍ ହେ, କାରଣ ମୁଁ ଭୀମସାରେ କାର୍ଯ୍ୟରତ ବର୍ତ୍ତମାନ। ତ ସମସ୍ତଙ୍କୁ ମୋର ନମସ୍କାର। ଦୀନବନ୍ଧୁ ଦାସ ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କ ସହଯୋଗ କେନ୍ତା ଚାଲିଥିବ, ଆଗକେ ଡେଫିନେଟଲି ଆମେ ଗୋଟେ ନୂଆ ହେଲ୍ଥ ମାନେ ହେଲ୍ଥ ସିଷ୍ଟମଟି ତିଆରି କରମା, ଗୋଟେ ନୂଆ ସ୍ୱାସ୍ଥ୍ୟ ସେବା ଗୋଟେ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବା ଓଡ଼ିଶା ଗୋଟେ ମାଇଲଷ୍ଟୋନ୍ ହେବା, ଏଇଟା ମୋର ବିଶ୍ୱାସ ଅଛେ। ଗ୍ରେଟଫୁଲ୍ ଟୁ ୟୁ ସାର୍ ରାଜେଶ ଭାଇ, ଧନ୍ୟବାଦ ଆଜ୍ଞା। ଆଇ ଅଲୱେଜ୍ ସପୋର୍ଟ ୟୁ ରବି ମାନନ, ଡେଫିନେଟଲି ରବି ୟୁ ହ୍ୟାଭ୍ ଅଲୱେଜ୍ ସପୋର୍ଟେଡ୍ ମି, ୟୋର୍ ବ୍ରଦର ଇଜ୍ ଅଲ୍ସୋ ସପୋର୍ଟିଂ ମି ଏ ଲଟ୍, ଆଣ୍ଡ ୟୁ ବୋଥ୍ ଆର୍ ମେନ୍ ଫୋର୍ସ ବିହାଇଣ୍ଡ ମାଇ ୱାର୍କ। ମୁଁ କହିପାରିବି ଯେ ତୁମର ଯେଉଁ ସହଯୋଗ, ୟୋର୍ କୋପରେସନ୍, ୟୋର୍ କୋଅର୍ଡିନେସନ୍ ଇଜ୍ ଏନ୍ ଇଜ୍ ଏ ଭେରି ଏସେନ୍ସିଆଲ ମାନେ ଥିଙ୍ଗ ବିହାଇଣ୍ଡ ମାଇ ୱାର୍କ, କାରଣ ଆଇ ୟୁ ହ୍ୟାଭ୍ ଅଲୱେଜ୍ ଇନ୍ସପାୟାର୍ଡ ମି। ତୁମେ ସବୁବେଳେ ମୋତେ ସାହାଯ୍ୟ କରୁଛ, ସବୁବେଳେ ମୋତେ ଇନ୍ସପାୟାର୍ କରିଛ। ତ ଡେଫିନେଟଲି ତୁମର ସହଯୋଗକୁ ମୁଁ ଧନ୍ୟବାଦ ବି ଜ୍ଞାପନ କରିବି, ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହିବା ଲାଗି ଚାହୁଁଥିଲି, ବହୁତ ମତ ସାର୍ ସବ ଆପଣଙ୍କର ଆଶୀର୍ବାଦ ଥାଉ। ଡେଫିନେଟଲି କାହ୍ନୁଚରଣ ପଣ୍ଡା, ତୁମେ ତୁମର କର୍ତ୍ତବ୍ୟ କର, ଆଗାମୀ ଭବିଷ୍ୟତରେ ଗୋଟେ ଭଲ ଚିକିତ୍ସକ ହୋଇକି ବାହାରିବ ମୋର ଆଶା, କାରଣ ମୁଁ ତୁମ ପାଇଁ ଚାହୁଁଛି ଆମେ ତୁମେ ଗୋଟେ ଭଲ ଡାକ୍ତରଟେ ହୁଅ, ଭଲ ମଣିଷ ହୁଅ। ଜଷ୍ଟ ଟୁ ଦାମ୍ ପ୍ରାଉଡ଼ ଅଫ୍ ୟୁ ସାର୍, ଧନ୍ୟବାଦ ସମସ୍ତଙ୍କୁ ଆପଣମାନଙ୍କୁ। ଆଉ ଯେହେତୁ ଆପଣମାନେ ମୋତେ ଏତେ ସମୟ ଧରିକି ଶୁଣିଛନ୍, ସେଥିଲାଗି ମୁଁ ଆପଣଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛେ, କିନ୍ତୁ ଗୋଟେ ଜିନିଷ ଫେର୍ କହିମି, ମୋତେ ଆପଣଙ୍କର ମାନସିକ ସ୍ତରରେ ସାହାଯ୍ୟ ଦରକାର, ଫିଜିକାଲ ସ୍ତରରେ ସାହାଯ୍ୟ ଦରକାର, କିନ୍ତୁ ଆର୍ଥିକ ସ୍ତରରେ ନାହିଁ। ଆର୍ଥିକ ସ୍ତରରେ ଆଇ ଏମ୍ କେପେବୁଲ୍ ଟୁ ଡୁ ସମଥିଙ୍ଗ, ମୁଁ ନିଜେ କରିପାରିଲେ ସମର୍ଥ ଅଛେ। ଯେତେବେଳେ ଆମର ଅସମର୍ଥ ଅଛେ, ସେତେବେଳେ ମୁଁ ଆପଣଙ୍କୁ ଡାଇରେକ୍ଟ ପେସେଣ୍ଟକୁ କହିବି, ପେସେଣ୍ଟର ଡାଇରେକ୍ଟ ପେସେଣ୍ଟକେ ସାହାଯ୍ୟ କରିବୁ, କାହାର ମିଡ଼ିଆ ଭାୟା ମିଡ଼ିଆରେ କାହାରି ସହଯୋଗ ନାଇଁ କରିବୁ। କାରଣ ଭାୟା ମିଡ଼ିଆରେ ଯିବା ବେଳେ ଡେଫିନେଟଲି ଅସୁବିଧା ହେବା ସମ୍ଭାବନା ଅଛି, ବ୍ୟତିକ୍ରମ ହେବାର ସମ୍ଭାବନା ଅଛି, ସେଥିଲାଗି ମୁଁ କହିମି ଆପଣ ସେ ଡାଇରେକ୍ଟ ପେସେଣ୍ଟକେ ସାହାଯ୍ୟ କରୁ। ପିଣ୍ଟୁ ପଣ୍ଡା ଲଭ୍ ୟୁ ସାର୍, ଲଭ୍ ୟୁ ସମସ୍ତଙ୍କୁ, ମୋର ପ୍ରାଉଡ଼ ଅଫ୍ ୟୁ ସାର୍। ଆମେ ବହୁତ ଭାଗ୍ୟବାନ ଯେ ଆପଣଙ୍କ ଲେଖେନ୍ ଜଣେକେ ପାଇଛୁ। ଡେଫିନେଟଲି ଦେ ଆର୍ ସୋ ମେନି ଡକ୍ଟର୍ସ ହୁ ଆର୍ ଡୁଇଙ୍ଗ ଗୁଡ୍ ଫର୍ ଦ ସୋସାଇଟି, ଲଟ୍ ଫର୍ ଦ ସୋସାଇଟି। ଯଶବନ୍ତ ସାହୁ ପ୍ରାଉଡ଼ ଅଫ୍ ୟୁ ସାର୍, ଧନ୍ୟବାଦ। ଅରୁଣ କୁମାର ମାଝୀ ଗ୍ରେଟ୍ ସାର୍, ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ହେନ୍ତା ସହଯୋଗ କରୁଥାଉ ଆଗକେ ଗୋଟେ ଭଲ। ମୁଇଁ ଆଉ ଗୋଟେ ଜିନିଷ କହିମି ଆପଣମାନଙ୍କୁ, ଯେ
ବ୍ୟକ୍ତିଗତ ସ୍ତରରେ ବି କହିବି ଯେ ବହୁତ ଲୋକ ବହୁତ କିଛି କାମ କରୁଛନ୍, ପର୍ଦ୍ଦାପତ୍ର ଥାଇକି ବହୁତ ଲୋକ କାମ କରୁଛନ୍, ସେମାନଙ୍କୁ ବି ସେଲ୍ୟୁଟ୍ ଅଛି। ଆଉ ଡେଫିନେଟଲି ଆଶା କରୁଛେ ଗୋଟେ ସମୟ ପରେ କୋଭିଡ଼ର ଯେନ୍ ଅଛି ଗ୍ରାଫ୍ଟା କମିଯିବା, ୱେଭ୍ଟା କମିଯିବା, ଆଉ ଡେଫିନେଟଲି ଆମେ ନର୍ମାଲ୍ ସ୍ପିଡ଼୍ରେ ଗତି କରିବାକୁ ଯାଉଛୁ। ଯାହା ମୋର ଆକଳନ, ମୁଁ ଯାହା ବିଶେଷଜ୍ଞ ହିସାବରେ କହିମି, ଡେଫିନେଟଲି ଏବେ କୋଭିଡ଼ର ଯେନ୍ ମାନେ ଗ୍ରାଭିଟିଟା ବା କୋଭିଡ଼ର ଯେନ୍ କେଜୁଆଲିଟିଟା କମ୍ପେଲ୍ ଯିବାର୍କେ ଯାଉଛେ, ଆଉ ଡେଫିନେଟଲି ଗୋଟେ ଭଲ ସମୟ ଆସବାର୍କେ ଯାଉଛେ। ଆଉ ନୂଆ ସୂର୍ଯ୍ୟ ଉଦୟ ହେବା, ନୂଆ ସୂର୍ଯ୍ୟରେ ନୂଆ ସ୍ୱାସ୍ଥ୍ୟ ସେବା ନେଇକରି ଆମେ ହାଜର ହେମା। ଏ କୋଭିଡ଼ ଆମକୁ ବହୁତ କିଛି ଶିଖେଇଛେ, ସେନୁ ସ୍ୱାସ୍ଥ୍ୟ ସେବା କେନ୍ତା ସୁଦୃଢ଼ କରିବା ଅଛି ସେଟା ଆମେ ଜାଣିବାର କଥା, ଆଉ ସରକାର ବି ସେଟା ମାନେ ଅଙ୍ଗେ ନିଭାଲିନ। ତ ଡେଫିନେଟଲି ଏଟା ଆମର ଲାଗି ଗୋଟେ ପଜିଟିଭ ନେଇକରି ଚାଲବା, ବୋଲେ ଏଟା ଗୋଟେ ବହୁତ କିଛି କାମରେ ଆସବା ଡେଫିନେଟଲି। ତ ଡେଫିନେଟଲି ସମସ୍ତଙ୍କୁ ଏଟା କହିକିରି ରାଜତ ଗାଡ଼ିଆ, ଆଇ ଅଲୱେଜ ସପୋର୍ଟ, ଥ୍ୟାଙ୍କ ୟୁ ସାର୍। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିକିରି, ବର୍ତ୍ତମାନ ଏତେ ସମୟ ଆପଣ ମୋତେ ଶୁଣିଛନ୍, ସେଥିରେ ଧନ୍ୟବାଦ। ଆଉ ଯେନ୍ ଯେନ୍ ମାନେ ମୋତେ ଆର୍ଥିକ ଉପରେ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି ତାକୁ ଧନ୍ୟବାଦ, କିନ୍ତୁ ମୁଁ ଆର୍ଥିକ ଉପରେ କାହାର ସାହାଯ୍ୟ ଟଙ୍କାଟେ ବି ନେଇ ନା ନିଏବି। ଆଉ ଯେନ୍ ମାନେ ମାନସିକ ସ୍ତରରେ କିମ୍ବା ଫିଜିକାଲି ମୋତେ ସବୁ ସାହାଯ୍ୟ କରୁଛନ୍ତି ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେଖିମି। ସାର୍ ସାର୍ ପ୍ରାଉଡ଼ ଅଫ୍ ୟୁ ସାର୍, ଆମେ ବହୁତ ଭାଗ୍ୟବାନ ସାର୍ ଯେ ଲେକିନ୍ ଦେଖେନ୍ ଦେ ଆର୍ ସୋ ମେନି ଡକ୍ଟର୍ସ, ବହୁତ ଜଣ ଭଲ ଡାକ୍ତର ଅଛନ୍ତି, ତାଙ୍କୁ ଆପଣ ସମସ୍ତେ ମିସ୍ କରୁଛନ୍। ଡକ୍ଟର ବିଦ୍ୟୁତ ଦାସ ଭଳିଆ, ଡକ୍ଟର ମହାନ୍ତି ଭଳିଆ, ପ୍ରଦୀପ ମହାନ୍ତି ଭଳିଆ, ଡକ୍ଟର ମାନେ ଓଜସ୍ୱିନୀ ପଟେଲ ଭଳିଆ ମ୍ୟାଡ଼ାମ, ଡକ୍ଟର ଶାଳିନୀ କେତେପାଡ଼ି, ବହୁତ ଜଣ ଅଛନ୍ତି ଯେମାନେ ବହୁତ ବଢ଼ିଆ ଭଳିଆ କାମ କରୁଛନ୍। ତ ଆମେ ତାଙ୍କୁ ସାଲ୍ୟୁଟ୍ କରିବା କଥା, ଗୀତା ମହାନ୍ତି ଭଳିଆ ମ୍ୟାଡ଼ାମ, କିମ୍ବା ଆଚାର୍ଯ୍ୟ ସାର୍, ମାନେ ଆମର ମାନେ ନିରସଜରେ ଆଚାର୍ଯ୍ୟ ସାର୍, ମାନେ ମିଶ୍ର ସାର୍ଙ୍କ ଭଳିଆ। ଡେଫିନେଟଲି ଦେ ଆର୍ ସୋ ମେନି ଥିଙ୍ଗ, ଦେ ଆର୍ ସୋ ମେନି ଡକ୍ଟର୍ସ ହୁ ଆର୍ ୱାର୍କିଂ ଫର୍ ଦ ବେଟରମେଣ୍ଟ ଅଫ୍ ଦ ସୋସାଇଟି। ଧନ୍ୟବାଦ, ଜୟ ହିନ୍ଦ, ଜୟ ମା ସମଲେଇ, ଜୟ ଜଗନ୍ନାଥ।